ଆସ୍କା IIC କ୍ଲିଅରଲି ଲେଖିଛନ୍ତି ସେ ଦୁଇ ଜଣ ଅତି ସୁନ୍ଦର ଭାବରେ କାଳାତିପାତ କରୁଥିଲେ। ଆମର ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ଏବଂ ସେପଟୁ ଆସିଥିଲେ ଆମର ଖଣ୍ଡାନାଡ଼ କଟକର ହାଇକୋର୍ଟରୁ ଆଡଭୋକେଟ ଆସିଥିଲେ। ଦୁଇ ଜଣ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଜବାବ ସୁଆଲ ହେଲା। ଦେଢ଼ ଘଣ୍ଟା ପରେ ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଜବାବ ସୁଆଲ ଶୁଣି ଆସନ୍ତା 4 ତାରିଖକୁ ଜଜମେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଆଜ୍ଞା ଘଟଣା ସ୍ଥଗିତ ହେବାର ପ୍ରଶ୍ନ ଉଠିବାର କାରଣ କ'ଣ? କାରଣ ଆଜି ମୁଁ ନିଜେ ଶୁଣିବାକୁ ପାଇଲି ଆସ୍କା IIC କ୍ଲିଅରଲି ଲେଖିଛନ୍ତି ସେ ଦୁଇ ଜଣ ଅତି ସୁନ୍ଦର ଭାବରେ କାଳାତିପାତ କରୁଥିଲେ ଏବଂ ପ୍ରୋଟେକ୍ସନ ଅଫିସର ମଧ୍ୟ ତାହା ହିଁ କହିଥିଲେ। ସୁମିତକୁ ତପସ୍ୱିନୀକୁ ଯେଉଁ ଗୋଟେ ସିଙ୍ଗଲ ବେଡ୍ରୁମ୍ ଘର ପାଇଁ ତପସ୍ୱିନୀ ରାଜି ହେଉଥିଲେ, କିନ୍ତୁ ଡକ୍ଟର ବାବୁ ଡବଲ ବେଡ୍ରୁମ୍ କହି ସେଦିନଠାରୁ ଠକୁଛନ୍ତି। ଆଜ୍ଞା ଆଉ ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଆଶା ଅଛି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ଉଭୟ ରିପୋର୍ଟକୁ ତଳକୋଟ ଅଣଦେଖା କରିଛନ୍ତି ଗୁରୁତ୍ୱ ଦେଇ ନିଶ୍ଚୟ ତପସ୍ୱିନୀ ସପକ୍ଷରେ ଘରେ ରହିବା ପାଇଁ ରାୟ ଦେବେ ବୋଲି ମୁଁ ଆଶାବାଦୀ। ଆସନ୍ତା 4 ତାରିଖରେ ଆଜ୍ଞା ଆମର ଯେଉଁ ତଳର ତଳକୋଟରେ ଆମର ଦାଖଲ ହୋଇଥିଲା ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ସ୍ୱାମୀଙ୍କ ଘରେ ରହିବାଟା, ସେଇଟାକୁ ସେ ଅଣଦେଖା କରିଥିଲେ। ସେ ଅର୍ଡ଼ରଟାକୁ ଅଣଦେଖା କରିବାଟାକୁ ମାନ୍ୟବର କୋର୍ଟ ଆଜି ହୃଦୟଙ୍ଗମ କରିଛନ୍ତି ଏବଂ ରିପୋର୍ଟ ପଢ଼ିଛନ୍ତି ଏବଂ ନିଶ୍ଚୟ ତାଙ୍କ ଘରେ ରହିବା ପାଇଁ ଦେବେ ବୋଲି ମୋର ଆଶା।